ଇ ବର୍ଷ ନୂଆଖାଇ ବୋଲି ଲଗନ ବାହାରି ସାରିଛେ ଆର୍ ଇହାଦେ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରନ ନୂଆଖାଇ ଲାଗି ଲଗ୍ନ ଧାର୍ଯ୍ୟ କରାଯାଇଛେ। ଏବା 11 ତାରିଖ ଦିନର 10-15 ନୁ ଦିନର 11-25 ଭିତରେ ପହିଲା କରି ସମ୍ବଲପୁର ମା ସମଲେ ନୂଆଖାଇ ହେବେ, ତାର ପରେ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ହେବେ। ଆମର୍ ସାଙ୍ଗେ ଯେନ୍ ପଣ୍ଡିତ ମାନେ ଯେନ୍ମାନେ ଲଗ୍ନ ଧାର୍ଯ୍ୟ କଲେ ତାଙ୍କର ନ ପଚରାମା ଆଲୋଚନା କର୍ମା। ଆଜ୍ଞା ଦେଖିଲୁ ଆଜକା ଆପଣ ବହୁତଟେ ପଣ୍ଡିତ ମାନେ ଥିଲେ, ଇନ ସବୁ ଠାନେକେ ଥିଲେ, ଖଡ଼ି ପାଣି ଧରିଥିଲେ, କେନ୍ତା କରି ଲଗ୍ନ ବାହାର କଲେ, କେନ୍ତା କେନ୍ତା ଥିଲା? ଆପଣଙ୍କର କହିବାର ଅନୁସାରେ ଆମେ ତ ଆପଣ ଦେଖିଲେ ଯେ ବହୁତ ପଣ୍ଡିତ ଥିଲେ, ବହୁତ ପ୍ରକାର ଆଲୋଚନା ହେଲା, ସେ ଆଲୋଚନା ଥି ନିଷ୍କର୍ଷ ଯେନ୍ଟା ବାହାରିଲା ସବୁ ପଣ୍ଡିତମାନଙ୍କର ଗଣନା ଅଙ୍କେ ନେଇକରି ଆମେ ନିଷ୍କର୍ଷ ବାହାର କଲୁ ସଭେ ମିଶିକରି ଯେ ଆଇବା ବୁଧ ମାସର ଉଜ୍ଜଲ ପଖର ପଞ୍ଚମୀ ଇଂରାଜୀ ତାରିଖ 11 ସେପ୍ଟେମ୍ବର 2021 ଶନିବାର ଦିନ ସକାଳର 10:15 10:25 ଭିତରେ ସମ୍ବଲପୁରର ଇଷ୍ଟଦେବୀ ମା' ସମଲେଇକଠାନେ ନୂଆ ଭୋଗ ଅର୍ପଣ କରାହେବା। ଦେଖିଲୁ ଯେ ବହୁତଟେ ପଣ୍ଡିତ ମାନେ ସବୁ ଠାନେକେ ବସିଥିଲେ, ସବୁ ଖଡ଼ି ପାଇଁ ଧରିଥିଲେ, କେନ୍ତା କରି ସେଟାକେ ଆପଣ ମିଲାସନ ଆଉ ଇ ଲଗ୍ନଟା ବାହାର କରସନ୍? ହେଟା ଗଣନା ଏ ଗୋଟେ ଗୋଟେ ଲଗ୍ନକେ କିଛି ସମୟ ଥିସି, ସେ ସମୟକୁ ନ ଭାଗରେ ଭାଗ କରା ହେଇକରି ସେଟା ଗଣନାର ପଦ୍ଧତି ଆଏ। ତ କେନ୍ ଜାଗାଟା କେନ୍ ସମୟଟା କେନ୍ ଜାଗାରେ କେନ୍ ଗ୍ରହ ଥିଲେ କେନ୍ତା ହେବା ଇଟାକେ ଧ୍ୟାନରେ ରଖିକରି ସେ ଲଗ୍ନ ନିର୍ଦ୍ଧାରଣ କରାଯାଏସି। ଆଉ ସବୁ ଗ୍ରହ ଭଲ ଥିବାର କଥା, ଶୁଭ ଗ୍ରହମାନେ ଭଲ ଜାଗାରେ ଥିବାର କଥା, ଇ ପ୍ରକାରର ନିଷ୍ପତ୍ତି ହେସି। ସେଟା ଦେଖୁଥିଲେ ଆମର୍ ସାଙ୍ଗେ ଥିଲେ ଯେନ୍ ପଣ୍ଡିତ ଯେନ୍ମାନେ କି ଲଗନ ବାହାର କଲେ ମା ସମଲେ ପହିଲା କରି ନୂଆଖାଇ ହେବେ, କାହିଁ ଲାଗି ଆଇବା 11 ତାରିଖ ଦିନର 10-15 ନୁ ଦିନର 10-25 ଭିତରେ ପହିଲା କରି ମା ସମଲେ ନୂଆଖାଇ ହେବେ, ତାର ପରେ ପରେ ସାରା ପଶ୍ଚିମ ଓଡ଼ିଶୀ ଘରମାନଙ୍କେ ନୂଆଖାଇ ପାଳନ କରିବେ ବୋଲି ଯେନ୍ଟାକି ଆଜି ପଣ୍ଡିତମାନେ ତାଙ୍କର ଖଡ଼ି ପାଞ୍ଜିନୁ ଲଗନ ଦେଖିକରି ବାହାର କରିଥିବା ଯାହା ଯାହା ଯାହାକି ଇହାଦେ ଆମକୁ ସୂଚନା ଦେଉଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ ଅର୍ଗସ ନ୍ୟୁଜ।